ସେମାନେ କାଲି ଯେଉଁ ଆସିଥିଲେ ଆମ ଘରକୁ ଜେରା କରିବା ପାଇଁ, ଆମ ପୁଅ ମରିଛି, ଆମେ ହେଉଛି କମ୍ପ୍ଲେନକାରୀ, ସେବା ବଦଳ ନ ପଚାରିକି ସିଏ ପଚାରିଲେ ବିଦ୍ୟାଭାରତୀ କ'ଣ କ'ଣ ଜିନିଷ ଆଣିଥିଲେ। ଆମେ ଏସି ଅପ କରୁଥିଲୁ ଛୁଆକୁ, ଆମେ ଆଉଥିଲୁ ଡିମାଣ୍ଡ ମାଗିଥିଲୁ ତାକୁ, କହିଲେ ନା ନା ଡିମାଣ୍ଡ ନୁହେଁ, କ'ଣ ସେ ଦେଇଛି, ଇଏ ଜିନିଷ ଦେବା ସହିତ ଆଉ ଆମ ପୁଅ ମରିବା ସହିତ ସମ୍ପର୍କ କ'ଣ। ତେଣୁ ଏଣୁ ତେଣୁ ପଚାରିକି ସମୟ ନଷ୍ଟ କରିବା ପାଇଁ ସେ ନାଗିଛନ୍ତି। ଏଇଟା କାହାକୁ ପ୍ରଲୋଭନରେ ଏମାନେ ସବୁ କାମ କରୁଛନ୍ତି। ବର୍ତ୍ତମାନ ପାଇଁ ଆମେ ଯେଉଁ ଘର, ସେଇଠି ଯେଉଁ ଘର ସିଏ ମରିଛି ନା ପୋଡ଼ା ହେଲା ବୋଲି ବିଦ୍ୟାଭାରତୀ କହୁଛି, ସେ ଘର ସିଏ ପୋଡ଼ି ନାହିଁ, ଅନ୍ୟ କେଉଁଠି ତାକୁ ପୋଡ଼ିକି ଆଣି ତାକୁ ସେଠି ଡେମୋ କରୁଛନ୍ତି। ଏବଂ ବିଦ୍ୟାଭାରତୀ ଜାଣିଛି ଏବଂ କିଏ ତାକୁ ପୋଡ଼ିଛି, ଆମ ମୋବାଇଲ, ପୁଅର ଯେଉଁ ମୋବାଇଲ ଅଛି ବିଦ୍ୟାଭାରତୀ ନେଇଯାଇଥିଲା, ତାପରେ ପୋଲିସବାଲା ନେଇଛନ୍ତି କି ତା'ର କ୍ରାଇମବ୍ରାଞ୍ଚ ଫେଲ୍ ନେଲେଣି, ସେଇ ଫଟୋ ତା ଭିତରେ ସବୁ ଅଛି। ଏବଂ ମୋତେ ସେ ପୁଅ ରଜବେଳୁ ଯେଉଁ ଆସିଥିଲା ମୋତେ ଦେଖେଇଥିଲା, ମୁଁ ଭାଇ ତୁ କାମ କ'ଣ ଏଠି କରୁଛ, କି ସବୁ କାମ ହେଉଛି, କହିଲା ମାମୁଁ ଏଇ ସବୁ ଗାଡ଼ି ଫାଡ଼ି ଅଟକା ସିଜ୍ କରାହେଉଛି, ଏଇ କର୍ତ୍ତକଳ ଯେଉଁ ବେଲାଇ କାଗଜପତ୍ର ନାହିଁ, ଯେଉଁ କର୍ତ୍ତକଳ ସବୁ ବସିଛି ତାଙ୍କୁ ସବୁ ବନ୍ଦ କରାହେଉଛି, ମୁଁଟା ସବୁ ଅଟକେଇଛୁ ନା ନା, ହଁ କହିଲା ସବୁ କାଟିକି ଆମେ ସବୁ ଲୁହାର ସବୁ କାଟିକି ଇଏ କରିଦେଇଛୁ, ଏଇ ସବୁ ଫଟୋ ଅଛି ଦେଖୁନ, ମୁଁ ଦେଖିଥିଲି ସେଇ ଫଟୋ, ସେଇ ଯେଉଁ କାଠ ଗାଡ଼ି ଯେଉଁ ଅଟକେଇଛି, ଏ କାଠ ମାଫିଆଙ୍କ ମାଧ୍ୟମର ଡିଏଫ୍ଓ ଦାୟିତ୍ୱର ଏବଂ ଏଇ କାମଟା ହେଇଛି। ବିଦ୍ୟାଭାରତୀ ଚାହୁଁଥିଲା, ଏ ସୌମ୍ୟକୁ ପସନ୍ଦ କରୁନଥିଲା, ତେଣୁ ତାକୁ ଆଣି ତା ବେକର ଓହ୍ଳେଇ ଦେଇକି ସେ ପଳେଇଛନ୍ତି। ବିଦ୍ୟାଭାରତୀ ହିଁ ଉଗାଳିବ ସତ କଥା, କାରଣ ସେଇ ଘର ଇଏ ମରି ପୋଡ଼ା ହେବାର ପ୍ରଶ୍ନ ଉଠୁନି, କୌଣସି ଜିନିଷପତ୍ର ଏଠି ହଲି ନାହିଁ, ତଳେ ପା ପୁଛୁ ପଡ଼ିଛି, ଚିଆର ପଡ଼ିଛି, ପାଣି ଢଳା ହେଇନି, ଯଦି ପାଣି ଢଳା ହେଲା ଚାରି ପାଞ୍ଚଟା ଯେଉଁ କନା ପଡ଼ିଛି ସିଏ କାହିଁକି ଭେଦିଲା ନାହିଁ, ଯଦି ସିଏ ଭେଦିଥାନ୍ତା ସିଏ ପାଉଁଶ ହୋଇକି ତଳ ବସିଥାନ୍ତା। ମୋତେ ଆଜ୍ଞା କ୍ରାଇମବ୍ରାଞ୍ଚ ହେଲା ଡେମୋ କରନ୍ତୁ, ଦେଖେଇ ଦିଅନ୍ତୁ, ମୁଁ ଏ କନା ନେଇକି ପୋଡ଼ିମି, ତାଙ୍କୁ ମୁଁ ତ କାଲି ମୁଁ କହୁଛି ଯେ କନା ନେଇକି ମୁଁ ପୋଡ଼ିମି, ପୋଡ଼ିଲା ପରେ ଦେଖିବା କେମିତି ସେ ଜଣାପଡ଼ିବ। ଆଜ୍ଞା, ପୂର୍ବରୁ ଆପଣ ଅଭିଯୋଗ କରିଥିଲେ ଯେ ବିଦ୍ୟାଭାରତୀଙ୍କ ନାଁରେ ସଙ୍ଗୀନ ଦଫା ଲାଗିଛି, ଆମଲା ରୁଜୁ ହେଇଛି, କିନ୍ତୁ ତାପରେ ତାଙ୍କ ଘର ନେଇକି ପଚରା କରିବା ଆପଣ ପ୍ରଶ୍ନ ଉଠେଇଥିଲେ, କିନ୍ତୁ ପୁଣି କ୍ରାଇମବ୍ରାଞ୍ଚ ମଧ୍ୟ ସେଇ କଥା ଦୋହରାଇଲା। ସିଏ ପରା ତାଙ୍କର ବୁଝିକି ସବୁ ସିଏ ତାଙ୍କ ସେଠୁ ଯେଉଁ ପଳେଇ ଆସିଲେ ଆଠ ଦଶ ଦିନ ସେ ଆସି ବସିଲେ ଭୁବନେଶ୍ୱର କି କଟକର ବସିଲେ, ସିଏ ସବୁ ବ୍ରେନ୍ ଖଟିକି ଆସିଛନ୍ତି, କେଉଁ ଗ୍ରାଉଣ୍ଡ କରିକି ସମୟଟା କ୍ରସ୍ କରିଦେବେ, ବିଧାନସଭା ସରିଯିବ, ସେଠି ଆଉ ହୋହାଲା ହେଇପାରିବନି, ଆମେ ଇନକ୍ୱାରୀରେ ଅଛୁ, ଏତେ କିଛି ଆଉ ରିପୋର୍ଟ ଦେଇପାରିବୁନି, ଫେରେ ବଞ୍ଚିକି ରହିଥିନେ ଆମେ ବଞ୍ଚିଦି ମାରିଦେବେ, ତା ପୂର୍ବରୁ ମାରିଦେବେ, ଇଏ ତ ଆମକୁ ମାରିଦେବେ ଜଣାପଡ଼ିଲାଣି, ଇଏ ସବୁ ଭିଡ଼ିଲେଣି ଯେତେବେଳେ, ଇଏ ଯେତେବେଳେ ଡିଏଫ୍ଓ କତୁରୁ କଲେକ୍ଟର ଏସ୍ପି ଆଇଜି ସହିଜି ସମସ୍ତେ ସେ ଗୋଟେ ଲାଇନ୍ରେ ରହିଗଲେଣି, ତେଣୁ ଇଏ ଆମକୁ କେତେବେଳେ ନିଶ୍ଚିତ ମାରିଦେବେ। ଆମେ ବେଶୀ କହୁଛୁ ଆମ ମୁହଁ ମାରିଦିଅନ୍ତୁ, ନହେଲେ ଆମେ ଗାଡ଼ି ଘୋଡ଼ା କ'ଣ ନେଇକି ଯାଉଛୁ, ଆମକୁ କୁଠିକି ମାରିଦିଅନ୍ତୁ, ଏଇଟା କିଛି ଅସମ୍ଭବ ତାଙ୍କ ପାଇଁ। ସନ୍ଦେହ ଆସିବ, ଏମାନେ ସତ କଥାଟାକୁ ମିଛ କରି ବୁଲୁଛନ୍ତି ଆଉ କ'ଣ, ଆରେ ଯେଉଁ ଘରଟାର ସିଏ ମରି ନାହିଁ ବା ପୋଡ଼ା ହେଇନାହିଁ ତାକୁ କହୁଛନ୍ତି ଏଇଠି ପୋଡ଼ା ହେଇଛି, ଯେଉଁ ଘର ସିଏ ନାହିଁ ସେ ଘର କହୁଛନ୍ତି ଏଇଠି ସେ ଥିଲା, ସିଏ କହୁଛନ୍ତି ହେଠି ଡିବିରି ଥିଲା ଲ୍ୟାମ୍ପ ଥିଲା, ହେଠି ଡିବିରି ଲ୍ୟାମ୍ପ କିଛି ସିଜ୍ କରାହେଲା ନାହିଁ, ଆରେ ସିଏ କହୁଛନ୍ତି ସେ ଘର ହେଉଛି ଆବର୍ଜନା ନେଇ ପୋଡ଼ୁଥିଲା ସେଠି କିଛି ନାହିଁ, ଏଇଟା ସବୁ ବେକାର କଥା। ଆଜି ବିଦ୍ୟାଭାରତୀଙ୍କୁ ଗିରଫ କରାଯିବ ବୋଲି ଭାବୁଛନ୍ତି, ଦେଖ ଆମର ତ ଆଶା ନିଶ୍ଚିତ ରହିବ, ଆମେ ଯେହେତୁ ବିଦ୍ୟାଭାରତୀ ନାଁରେ ଏଫ୍ଆଇଆର୍ ଦେଇଛୁ ଏବଂ ସଙ୍ଗୀନ ଦଫା ଲାଗିଛି, ଆମେ ତ ଚାହୁଁଛୁ ସିଏ ଆରେଷ୍ଟ ହେବା ପାଇଁ, ଆଜି ଯେଉଁ ଆସୁଛନ୍ତି ଭାବୁଛୁ ତ ସିଏ ଆରେଷ୍ଟ ହେବା ନିଶ୍ଚିତ ଆବଶ୍ୟକ ଅଛି, ଯଦି ତ ନ କରନ୍ତି ନ କରିପାରିବା କ'ଣ କରିପାରିବା ଆମେ, ଆମକୁ ଏମାନେ ଆଉ କେହି ନ୍ୟାୟ ଦେଇପାରିବେନି, ଯାହା ଦେବେ ସେ ଜଗନ୍ନାଥ ଦେବେ, ଏମାନଙ୍କ ତର ଆଉ କିଛି ନାହିଁ, ଏମାନେ ଆମକୁ ହିଁ ମାରିବେ ଇଏ ଉପରେ ଚିନ୍ତା କଲେଣି। କ୍ରାଇମବ୍ରାଞ୍ଚର ଭରସା ଅଛି, ଆଇନ ଉପରେ ଭରସା ତୁଟିଦେଲେ ଆଉ ଆମେ ବଞ୍ଚିପାରିବାନି, ଭାରତବର୍ଷର ସବୁ ଆଇନ ଅଛି, ସବୁ ଆଇନଟାକୁ ସେ ଲୁଚେଇକି ରଖୁଛନ୍ତି, କିନ୍ତୁ ଏକଥା ମୁଁ କାଲି ମଧ୍ୟ କ୍ରାଇମବ୍ରାଞ୍ଚବାଲାଙ୍କୁ କହିଛି, ଇଏ ମରଣ ପଛର ଯେଉଁମାନଙ୍କର ହାତ ଅଛି ସିଏ ଫଟୋ ସିଏ କାଗଜପତ୍ର ମୋ ପାଖରେ ଅଛି, ଆଜି ବି ମୁଁ ତାଙ୍କୁ କହୁଛି, ସିଏ କହୁଥିଲା ଆମକୁ ଦେଇଦିଅ, ନା ତୁମ ଉପରେ ତୁମେ କ'ଣ ଚାର୍ଜସିଟ୍ ଦେଉଛ, ଦେଇସାରିଲା ପରେ ମୁଁ ତାଙ୍କ ହାତରେ କଥାବାର୍ତ୍ତା ହେବି, ଏଇଟା ହିଁ ମୋର ସତ କଥା, ମୋ ମୋବାଇଲ ପୁଅର ମୋବାଇଲଟା ମୋତେ ଦିଅନ୍ତୁ, ମୁଁ ତାକୁ ଆମେରିକାରୁ ନେଇକି ବାହାର କରିକି ଆଣିବି, ପୁଅ ସହିତ କ'ଣ ତାଙ୍କର ରିଲେସନ୍ ଅଛି, ତା ସବୁ ଚାଲିଯାଉ, ମୋ ନମ୍ବରଟା ଦେନେ ମୁଁ ଆମେରିକାରୁ କାଢ଼ିମି, ଏ ଚ୍ୟାଲେଞ୍ଜ ମୁଁ ତାଙ୍କୁ ଦେଉଛି, ମୁଁ ଆମେରିକାରୁ କାଢ଼ିଦେମି, ମୋତେ ସୁଯୋଗ ଦିଆଯାଉ, ମୁଁ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ମୋତେ ସୁଯୋଗ ଦିଆଯାଉ, ମୁଁ ଆମେରିକାରେ ନେଇକି କାଢ଼ିକି ଆଣିକି ତାଙ୍କୁ ଧରିଦେମି। ସିମ୍ପାଥି ଡିଏଫ୍ଓ ଡିଏଫ୍ଓ ସମସ୍ତେ ଅଛନ୍ତି, କଲେକ୍ଟର ଅଛନ୍ତି, ଡାକ୍ତର ଅଛନ୍ତି, ତହସିଲଦାର ଅଛନ୍ତି, ଇଏ ସବୁ ଯେତେବେଳେ ଗୋଟେ ନାଁର ବସିଛନ୍ତି, ତାହା ଯଦି ବିଦ୍ୟାଭାରତୀ ଧରା ପଡ଼ିଯିବ, ଇଏ ନାଁ ହଲିଯିବ, ନାଁ ହଡ଼ିଗଲେ ସମସ୍ତେ ପଡ଼ିଯିବେ, ସମସ୍ତେ ଆସିଯିବେ ବନ୍ଧା ହେଇକିରି। ଡାକ୍ତର ସିମ୍ପାଥି ଦେଖେଇଲା, କହିଲା କେହି ନାହାନ୍ତି, ମୁଁ ଆଉ ତହସିଲଦାର ମାଜିଷ୍ଟ୍ରେଟ ହିସାବରେ ସେ ବସିଥିଲେ, କିନ୍ତୁ ତା'ପରେ ଦେଖିଲା ବେଳକୁ
କିଏ କିଏ ନା ଏମାନେ ସବୁ ବସିଥିଲେ ଡିଏଫଓ ବସି ଚାହିଁଛନ୍ତି କଟାସ ଭଳିଆ। ପ୍ରଥମ ଦିନ ଡିଏଫଓ କ'ଣ କହିଲେ, ମୁଁ ବିଦ୍ୟା ଭାରତୀ ଚିହ୍ନି ନାହିଁ, ହାତ ଉଠେଇକି ବଡ଼ ନମସ୍କାର କଲେ, ବିଦ୍ୟା ଭାରତୀ ହସିକି ନମସ୍କାର ଗ୍ରହଣ କଲେ। ତାପରେ ଦେଖିବା ବେଳକୁ କହିଲା କହୁଥିଲେ ଆମର ନାହିଁ ତମେ କଲେକ୍ଟର ସେଠି ଯାଇନାହାନ୍ତି ତାଙ୍କ ମୁଁ କହିଲେ ଯେଉଁଦିନ ପ୍ରଥମ ଦିନ ଷ୍ଟେଟମେଣ୍ଟ ଦେଇଥିଲେ କଲେକ୍ଟର ମହାଶୟ ନେଇକି ଯାଇଥିଲେ, ତାପରେ ମନା କଲେ ନା କଲେକ୍ଟର ନଥିଲେ, ତାଙ୍କ ଗାଁଡ଼ କହିଲେଣି ହଁ କଲେକ୍ଟର ଥିଲା। ଏବଂ ସେଇଦିନ ସୋମବାର ଦିନ ଆମ ପୁଅ କେଉଁଠି ଥିଲା ବିଦ୍ୟା ଭାରତୀ ପଚାରନ୍ତୁ, ସେଦିନ କାହିଁକି ସିଏ ଖାଇନାହିଁ ସେ କଥା ମଧ୍ୟ ସେ ଉଗାଳୁ। ଆମର କେଉଁଠୁ ଯେଉଁ ଦେଇଛି କାଗଜ, ଆମର ଯେଉଁ ଦେଲା ଆମର ମେଡ଼ିକାଲ ରିପୋର୍ଟ ଦେଇଛି, ସେ ଯେଉଁ ଫଟୋ ଆମର ମୁଁ କହନ୍ତି ଏଇଟା ଏମ୍ଟି ଷ୍ଟୁମା କାହିଁକି ହେଲା, ଏମ୍ଟି ଷ୍ଟୁମା ଭିତରେ କାଟିକି ରଖିଛନ୍ତି କି ନାହିଁ ତାର। ଆପଣ ଭାବୁଛନ୍ତି କି ଯେଉଁ ଆପଣଙ୍କ ଭଉଣୀ ଭିଣୀ ଯେଉଁ ଦେଇଥିଲେ ଆତ୍ମାହୁତି ଦେବା ପାଇଁ ଚେତାବନୀ ଦେଇଥିଲେ, ସେଥିପାଇଁ କ୍ରାଇମବ୍ରାଞ୍ଚ ଆସିକି ତଦନ୍ତ ଗୋଟେ ଅସମ୍ଭବ ନୁହେଁ, ତା ପାଇଁ ହେଇପାରିଥାଏ ଗୋଟେ ମିଡ଼ିଆ ହାତର ପୁଣି ବାଜିବ, ନବୀନ ପଟ୍ଟନାୟକର ଇଏ କ୍ଷୁଣ୍ଣ ହେବ, ସେପାଇଁ ଆସିପାରିଥାନ୍ତି। ତାଙ୍କ ନବୀନ ବାବୁଙ୍କ କଥା କାନକୁ ଯାଉନି, ଏ କଥା ନବୀନ ବାବୁ କଥା କହି କାନକୁ ଯାଆନ୍ତା ତାହେଲେ ଇଏ 24 ଘଣ୍ଟାରେ ଇଏ ହେଉଛି ସଲ୍ଭ ହେବ। ଆମେ ଦେଇକି ଆସିଥିଲୁ 2 ଥର ତାଙ୍କୁ ଦେଇଛୁ, ଆମ ଫୋନ୍ ନମ୍ବର ଦେଇ ଆସୁଛୁ, ଆମ ହାତରେ ଯୋଗାଯୋଗ କରିବେ ବୋଲି ସେମାନେ କହିଥିଲେ, କିଛି କରୁନାହାନ୍ତି, ଆମେ କ'ଣ କରିପାରିବା, ଆମେ କ'ଣ କରିପାରିବା, ଆଉ ତାଙ୍କ ପାଇଁ ଆଉ କିଛି ବାଟ ନାହିଁ। ଏ ଘଟଣାକୁ ଡାଇଭର୍ଟ କରିବା ପାଇଁ ଏସବୁ ଗୋଟେ ଚକ୍ରାନ୍ତ, ନବୀନ ବାବୁ କତିକି ଯାଉନି କଥା, ବାଟରୁ କେଉଁଠି କଥାଟାକୁ ଗଡ଼ଉଛନ୍ତି, ଏହା ହିଁ ବାଟ। ଆପଣ ନିଜେ ଦେଖନ୍ତୁ ଡାକ୍ତର କ'ଣ ଷ୍ଟେଟମେଣ୍ଟ ଦେଲା, ପୁଲିସ କ'ଣ ଷ୍ଟେଟମେଣ୍ଟ ଦେଉଛି, ପୁଲିସ କ'ଣ ପାଇଁ ଚାବିକାଠଟା ଡିଏଫ୍ଓକୁ ଦେଇଥିଲା, ଡିଏଫ୍ଓ କ'ଣ ପାଇଁ ଯାଇକରି ସେଠି ବସିଥିଲେ। ପ୍ରଥମ ଦିନ କହିଲେ ମୁଁ ଚିହ୍ନିନି କି ଜାଣିନି, ତାଙ୍କ ବାପ ପାଗଳ ବୋଧ ହେଇଯାଇଛନ୍ତି, ଏଇ ଷ୍ଟେଟମେଣ୍ଟ ଦେଇସାରିଲା ପରେ ତାପରେ 10 ଦିନ ସିଏ ନୁଚିଲା କାହିଁକି, ୟା ଧର ରହସ୍ୟ କ'ଣ। ମୁଁ ଯେଉଁ ଆମ ସୌମ୍ୟ ମହାପାତ୍ରର ତା'ର ଯେଉଁ ସାଙ୍ଗସାଥିଙ୍କ ନମ୍ବର ସବୁ କହିଥିଲି ଏସ୍ପି ସାହେବଙ୍କ କତିର, ତାପରେ ତାଙ୍କର ସବୁ ସୁଇଚ୍ ଅଫ୍ କାହିଁକି ସାଙ୍ଗସାଥିଙ୍କର ହେଇଗଲା, ଇଏର ଗୋଟେ ବିରାଟ ବଡ଼ ଗଣ୍ଡ ଅଛି ତା ଭିତର, ଯେଉଁ ଗଣ୍ଡରେ ପଡ଼ିଲେ ସମସ୍ତେ ମରିବେ, ବିଦ୍ୟା ଭାରତୀ ଯଦି ଆରେଷ୍ଟ ହେବ ଇଏ ସମସ୍ତେ ସେଇଠି ମରିବେ। କ୍ରାଇମବ୍ରାଞ୍ଚ ଯଦି ବିଦ୍ୟା ଭାରତୀ ଗିରଫ ନ କରାଯାଏ କ'ଣ ଆଉ କିଏ କଲେ ସାମ୍ନାକୁ ଆସିବ, କାହା ଉପରେ ଭରସା ଅଛି? ଆରେ ଆଇନ ତ ଆଇନ ଛାଡ଼ି ତ ଆମେ ବଞ୍ଚିପାରିବୁ ନାହିଁ, ଆଇନ ଆଇନଟା ହିଁ ବାଟ, ଆଇନଟା ହିଁ ବାଟ, CBI ହଉ ନହେଲେ ଜୁଡ଼ିସିଆରୀ ଇନକ୍ୱାରୀ ହଉ, ଏ 2ଟା ଆଉ ଆଉ ରହିଲା ବାଟ, CBI ହଉ ନହେଲେ ଜୁଡ଼ିସିଆରୀ ଇନକ୍ୱାରୀ, ଜୁଡ଼ିସିଆରୀ ଇନକ୍ୱାରୀ ହେଲେ ଧରା ପଡ଼ିଯିବ, ନିଶ୍ଚିତ ଧରା ପଡ଼ିବ। ମୁଁ ଏ ଆଇନ ବାଦର ବୁଝିଲିଣି, ମୁଁ ମଧ୍ୟ ଭୁବନେଶ୍ୱର 2 ଥର ଗଲିଣି, କଟକ ଗଲିଣି, ୟାର ଆଇନ କାନୁନ କ'ଣ ଅଛି ଆମେ ସବୁ ଦେଖିସାରିଛୁ।